ହେଉଛନ୍ତି ଏ ଜାତିର ନିର୍ମାତା। ସେ ଯେମିତି ପିଲାମାନଙ୍କୁ ପଢ଼ିବେ ପିଲା ସେମିତି ହେବେ। ପିଲାମାନଙ୍କ ପାଠପଢ଼ାକୁ ସରଳ କରିବ ଶିକ୍ଷଣ ସାମଗ୍ରୀ ବୋଲି ମୁଖ୍ୟ ଅତିଥି ସୁସାହିତ୍ୟକ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ରଙ୍କନିଧି ବଳିଆର ସିଂ ମତବ୍ୟକ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସମଗ୍ର ଶିକ୍ଷା ଆୟୋଜନରେ ପଙ୍ଗାର ସିଂ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ତ୍ରିଦିବସୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳାର ତଳଗଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉଦ୍ଯାପନ ଦିବସ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ରଙ୍କନିଧି ବଳିଆର ସିଂ, ସମ୍ମାନିତ ଅତିଥି ଅଙ୍ଗନବାଡ଼ି କର୍ମୀ ନିବାସିନୀ ବଳିଆର ସିଂ, ଶିକ୍ଷକ ଅଖିଳେଶ ମହାପାତ୍ର ଯୋଗ ଦେଇଥିଲେ। ସଂଯୋଜକ ତଥା କ୍ଲଷ୍ଟର CRCC ବିଶ୍ୱରଞ୍ଜନ ବେହେରା ସ୍ୱାଗତ ଭାଷଣ ଓ କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ଆଲୋକପାତ କରିଥିଲେ। କ୍ଲଷ୍ଟର ଅନ୍ତର୍ଗତ 10ଟି ବିଦ୍ୟାଳୟର 10 ଜଣ ଶିକ୍ଷକ ଶିକ୍ଷିକା TLM ପ୍ରସ୍ତୁତି କର୍ମଶାଳାରେ ଯୋଗଦେଇ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ଶିକ୍ଷୟିତ୍ରୀ ଗାୟତ୍ରୀ ବେହେରା, ସୁମିତ୍ରା ଦେହୁରୀ, ଭାରତୀ ରାଉତ, ସାଗରିକା ମାଝୀ, ଇସ୍ପିତା ପଣ୍ଡା, ସୁଜାତା ରାଉତ, ସ୍ୱର୍ଣ୍ଣପ୍ରଭା ପଣ୍ଡା, ଅବକାଶ ସେଠୀ, ସ୍ୱାଗତିକା ପଣ୍ଡା, କିଶୋର ପ୍ରଧାନ, ଗୋବିନ୍ଦ ଦେହୁରୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସହକାରୀ ଶିକ୍ଷକ ପ୍ରଭାକର ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ପ୍ରାୟ 30ଟି ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ହୋଇଥିଲା। ପିଲାମାନଙ୍କ ଶିକ୍ଷଣରେ ଶିକ୍ଷଣ ସାମଗ୍ରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବିଶ୍ୱରଞ୍ଜନ ବେହେରା ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର। ବିଶ୍ୱରଞ୍ଜନ ବେହେରା, CRCC ପଙ୍ଗାର ସିଂ କ୍ଲଷ୍ଟର ବେଗୁନିଆ ବ୍ଲକ। ଆମର ଏ ଯେଉଁ ପଙ୍ଗାର ସିଂ କ୍ଲଷ୍ଟରରେ ତ୍ରିଦିବସୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ମେଳା 27 ତାରିଖ ଆରମ୍ଭ ହୋଇ 29 ତାରିଖରେ ଆଜି ଶେଷ ହେଉଛି। এই 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମଟି ଚାଲିଥିଲା, ଏଥିରେ ଆମର କ୍ଲଷ୍ଟରର ପ୍ରତ୍ୟେକ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ ସେମାନେ ନିଜ ଆଗ୍ରହରେ, ନିଜ ପ୍ରଚେଷ୍ଟାରେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଗୁଡ଼ିଏ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ये जो शिक्षण सामग्री गुड़िक आमर पिलामानकर दक्षता तांको श्रेणी एवं एलो को लेकिन प्रस्तुत होइछि एवं देखा आकर्षणीय एवं तार जो प्रस्तुत होइछि सेटा दीर्घस्थायी रहिबो। तेणु ये शिक्षण सामग्री गुड़िक आमर पिलांकर पाठपढ़ा निश्चित भाव में साहाय्य करिवो एवं प्रकारांतरे आमर शिक्षक शिक्षयित्री मानकु साहाय्य करिवो एवं प्रेरणा दब जे यही से शिक्षण सामग्री तांको विद्यालय में प्रस्तुत करिवो। एवं ये जो तैयारी कर सामग्री गुड़िक या गोटे आम गोटे रिसर्च सेंटर गोटे संबल गृह भाव में जो आम जिनस गुड़िक रही संबल गृह जिनस गुड़िक रखा एवं ता पिला निजे व्यवहार करने सहित शिक्षक शिक्षयित्री मैंने व्यवहार करेंगे एवं परस्पर व्यवहार करी आमर जो जो आमर अच्छी शिक्षण दक्षता हासिल करने ये शिक्षण सामग्री निश्चय साहाय्य करेंगे। एटार कौन द्विमत ना आउ एटा गोटे स्वागतजोग्य पदक्षेप एवं आशा करुँ यही कार्यक्रम केवल सरकार निर्देशक अपेक्षा नक आम निज तरफ यही कार्यक्रम मझे मझे एगुड़िक अनुष्ठित कले आहरी भल। धन्यवाद। से मत आपने जोगदेवाई आह्वान कर धन्यवाद करुच्ची। आधुनिक नूतन शिक्षा पद्धति भारत सरकार जो 2020 कार्यक्रम होती आमर जो निश्चित शिक्षा योजना माध्यम कोमलमती शिशु मान अत्यंत आमोददायक कौतूहलपूर्ण योजना माध्यम शिक्षादान कर सरकारी कार्यक्रम ताकू सफल रूपायन करने आज ये जो शिक्षण सामग्री कर्मशाला अत्यंत गुरुत्वपूर्ण भूमिका ग्रहण करे। एवं शिक्षक शिक्षयित्री माने होउछन्ति जातिर मेरुदंड। कोमलमती शिशु मानक उपयुक्त मनीष भाव में गढ़ी तोलिबारे तांकर अत्यंत गुरुत्वपूर्ण भूमिका अच्छी। तेणु साधारण मनुष्य तथा अन्यान्य कर्मचारी मानक ठारू शिक्षक होची गोटे स्वतंत्र व्यक्ति एवं से व्यक्ति ए समाजर प्रत्येक वर्गर मनीष मानक तैयारी करे। सेथिपई तार भूमिका होची अत्यंत गुरुत्वपूर्ण एवं माटी पिंडुला भली शिशु मानकर भविष्य निर्माण करिवार बिंधाणी शिल्पी यंत्री होउछन्ति आपण माने। तेणु आपण माने जेते सक्रिय हेबे
এবং যেতে কর্ମঠ ହେବେ ଯେତେ ଗବେଷଣା ଲାବ୍ଧ ଜ୍ଞାନକୁ ଗ୍ରହଣ କରିବେ ସେତେ ପିଲାମାନଙ୍କର ଜ୍ଞାନର ପରିବର୍ତ୍ତନ ହେବ। କାରଣ ଶିକ୍ଷାର ମୂଳ ଭିତ୍ତି ହେଉଛି ସଂଗ୍ରହ ଆଉ ସମର୍ପଣ। ଆମେ ଯେତିକି ସଂଗ୍ରହ କରିବା ସବୁ ବି ସମର୍ପଣ କରିହେବ ନାହିଁ। ଯେତେ ଅଧିକ ଆମେ ସଂଗ୍ରହ କରିପାରିବା ସେଇ ଅନୁପାତରେ ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ ସମର୍ପଣ କରିବା।